ଇରେ ଅରୁ ଭାଇ, ତୁ ଯେଉଁ କଥାଗୁଡ଼ା କହୁଛୁ ଏଗୁଡ଼ା ମୂଲ୍ୟ ନାହିଁ, ବୁଝିପାରିଲୁ ନା? ଯେଉଁ ଦେଶରେ ନାରୀ ଶକ୍ତି ଆଗରେ, ସେ ଦେଶ ସେତେ ଆଗରେ। ଏ ଦେଶ କଥା ଛାଡ଼ବା, ତୁ ତୋ ରାଜ୍ୟ କଥା କହୁନୁ। କହିଲା ଆଗରେ, ଆରେ ନାରୀ ଶକ୍ତି ନାଁରେ ତମେ ରାଜ୍ୟଟାକୁ ଲୁଟି ଚାଲିଲଣି। କହିଲା କଣ ନା, SSG ଗ୍ରୁପ ପାଇଁ ରାଜ୍ୟ ପୁରା ଆଗେଇ ଚାଲିଛି, ଆଗରେ ଅଛି। ଗୋଡଟା ଅଛି ନା, ରାଜ୍ୟ ଆଗରେ ନାହିଁ। କଣ ଅଛି? ରାଜ୍ୟ ଉନ୍ନତି କରିନି, ଆଉ କେତେ ଉନ୍ନତି କରିଥିଲେ ରାଜ୍ୟ ହେଇଥାନ୍ତା। ମୋ ଧାନ ପଇସା ଯେପର୍ଯ୍ୟନ୍ତ ନ ଦେଇଛୁ, ସେ ପର୍ଯ୍ୟନ୍ତ ମୋ ଉପରେ ଚଢିକିରି କଥାବାର୍ତ୍ତା କରିପାରିବୁନି। କରିବି ନାହିଁ ବା, କରିବି ନାହିଁ। ଏ ଅରୁ ଭାଇ, ତୁ ଯୋଉଟା ଭାବିଛୁ ସେଟା ପୁରା ପୁରୀ ସମ୍ପୂର୍ଣ୍ଣ ଭୁଲ। କଣଟା ଭୁଲ ବା ତାକୁ ଟିକେ କହିଲୁ? ଲୋକଙ୍କ ପାଖରେ ଧାନ କିଣିବା ପାଇଁ ପଇସା ନାହିଁ, ଟୋକନ ପାଇଲା ବେଳକୁ ଲୋକଙ୍କର ନାକେତମ ହେଇଗଲାଣି। ଓହୋ, ସୁବିଧା ଅସୁବିଧା ପୁଣି ଗୋଟେ କିଛି ଅଛି ନା ନାହିଁ? ହଁ, ଆଜି ଯଦି ପାଇନ, କାଲିକୁ ତ ପାଇବ ନା? ଏତେ ବ୍ୟସ୍ତ କାହିଁ ହଉଛ? ସରକାରଙ୍କ ପାଖରେ ଟଙ୍କା ଅଛି ମାନେ ତମେ ଯେମିତି ହେଲେ ଯୋଉ ବାଟରେ ହେଲେ ପାଇବା କଥା ପାଇବ। ସରକାର କୁଆଡେ ପଳଉଛନ୍ତି ନା ତମ ସ୍ତ୍ରୀ କୁଆଡେ ପଳେଇବେ? କିଏ ଜାଣେ, ଆଉ ପଳେଇବେନି ବୋଲି କିଛି ଗୋଟେ ମାନେ ଅଛି? ତମେ କହୁଛ ମୁଁ ତମକୁ ଛାଡିକି ପଳେଇବି? ଇଏ ମୋ ବାପା ବାବା ଆଇଲା ବେଳେ ଭଙ୍ଗା ସାଇକେଲ ଆଉ ଗୋଟେ ଏତେ ବଡ ଟର୍ଚ୍ଚ ତମକୁ ରିମାଣ୍ଡ ଦେଇଥିଲା। ମୁଁ ତୋ କଥା କହୁନି, ମୁଁ ସରକାରଙ୍କ କଥା କହୁଛି। ସରକାର କେତେ ଭୁଆ ବୁଲଉଛି ମତେ କହିଲୁ ଆଗ ଟିକେ? ତୁ ଜାଣିଛୁ ଏ ସାଧାରଣ ଲୋକମାନଙ୍କୁ କେତେ ଝିଅ ଭୁଆ ବୁଲଉଛି? ଇରେ ଅରୁ ଭାଇ, ତୁ ଯୋଉ କଥା ଗୁଡା କହୁଛୁ କିଛି ମୂଲ୍ୟ ନାହିଁ, ବୁଝିପାରିଲୁ ନା? ଧାନ କିଣିବାକୁ ଲୋକଙ୍କ ପାଖରେ ଟଙ୍କା ନାହିଁ, ଲୋକ ଟୋକନ ପାଇକିରି ମଣ୍ଡିରେ ଧାନ ଫେରେଇକିରି ଆଣୁଛନ୍ତି। ମଣ୍ଡିରେ ଧାନ ଥାଇକିରି ଧାନ ପୁରା ଗଜା ହେଇଯାଉଛି। କଥା କହୁଛ ତମେ? ସେଇଥିପାଇଁ କା ତ ଏ ମିଶନ ଶକ୍ତି ହାତରେ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଛି ନା? ପେପର ଫେପର ପଢୁଛ ନା ନାହିଁ? ତମେ ଭାଉଜ ଅପେକ୍ଷା କାହିଁ କରିଛ, ଠିଆ ହେଇଛ କାହିଁ କହିଲ? ଆଉ ଯାହା ହାଡ଼ ଅଛି ଖଣ୍ଡକ ସବୁ ଚୁନା କରିଦେଲ। ଚୁପ୍, ହାଡ଼ ଦି ଖଣ୍ଡ ଅଛି ଯାହା ଭାଙ୍ଗି ଦିଅ। ନାଇଁ ନାଇଁ, ଦାୟିତ୍ୱ ତ ଦେଲ, ଅସୁବିଧାଟା ରହିଲା କୋଉଠି? ଆଜି ଯାଏ ମୁଁ ମୋ ଟଙ୍କା ପାଇଲି ନାହିଁ, କାହିଁକି ରହିଲା କାହିଁକି ବା? ହଁ, ବୁଝୁଛୁ ନା ନାଇଁ ବା, ଏ ଆସନ୍ତା ଇଲେକ୍ସନ ବେଳକୁ ଏ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇବନି ବୋଲି କଣ ଗତି ଅଛି? ନା ସେମିତି ହେଇପାରିବ? ନାଇଁ ନାଇଁ, ସେମିତି ହବନି ବୋଲି ଯଦି କହୁଛୁ ତାହେଲେ ମୋ ଟଙ୍କାଟା କାହିଁକି ଫେରଉନ? ଏଇ ବର୍ଷ ଆମକୁ ଆମ ମିଶନ ଟଙ୍କାଟା ମିଳିଲାନି କଣ ପାଇଁ? ବ୍ୟସ୍ତ କାହିଁ ହଉଛ? ମିଳିବ ବା, ଟିକେ ଅପେକ୍ଷା କରୁନ, କାଟି ଦିଅନ୍ତୁ। ତମେ ଜମାରୁ ବ୍ୟସ୍ତ, ସବୁ ଠିକ ହେଇଯିବ। ମୁଁ କଣ ବ୍ୟସ୍ତ ହଉଛି? ଯେତେବେଳେ ଯୋଗୁଣୀ କି ଏମିତି ହଉଛି, ଦି ଚାରି ପାହାଡ ପଛରୁ ମୁଁ ନାଦି ଦଉ। ହଁ, ଗୋଟେ କାମ କରିବ, ଶୁଣ ଭାଉଜ, ଭାଉଜ ଗୋଟେ କାମ କରିବ, ଏମିତି ଏକାଥରେ ଦେଇଦବ ଯେ ପୁରା ଚୁପଚାପ ଖଟରେ ବଇଥିବ ହେଲା। ତାପରେ ତମର ମୋର ଟିକେ ଦେଖା ଦେଖି ହବ, ଆସିବ ଟିକେ ହେଲା। କିନ୍ତୁ ଭାବୁଛ ତମେ ଜମାରୁ ବ୍ୟସ୍ତ ହଉନି, ବୁଝିପାରିଲ? ବାବୁଲା, କେମିତି ବ୍ୟସ୍ତ ନ ହବି ତମେ କହୁନା, ଇଏ ସିନା ନିଜ ସ୍ୱାମୀଟା ବୋଲି ମାରି ପିଟିକି ଆକୁ ବୁଝେଇ ଦଉଛି, ହେଲେ ବାହାର ଲୋକଙ୍କୁ ଆଉ କେତେ ବୁଝେଇବି, କେମିତି ବୁଝେଇବି ତମେ କହୁନା? ସେ କଣ ବୁଝିବା ପରିସ୍ଥିତିରେ ଅଛନ୍ତି? ମତେ ମୋ ଲତ ସିନା ନେଇଛି, ହେଲେ କେମିତି ବୁଝେଇବି, କେମିତି ସୁଝିବି ସେ କଥା ମତେ କହୁନା। ତତେ ତ ମୁଁ ନାଇଁ ନାଇଁ କରୁଥିଲି ବାରମ୍ବାର, ଆମ ସେ ସଂସ୍ଥାରେ ପଶିବାର ନାହିଁ, ତୁ ସେ ସଂସ୍ଥାରେ କାଇଁ ବସୁଥିଲୁ? ତତେ କିଏ କହୁଥିଲା? ଏ ଅରୁ ଭାଇ, ସେମିତି କଥାବାର୍ତ୍ତା କର ନାହିଁ। ଦେଖିଲ ଇରେ, ଆମ ରାଜ୍ୟ ସରକାର SSG ଗ୍ରୁପ ପାଇଁ ତମେ ଯେମିତି ଭାବୁଛ ସେମିତି ସେ ଭାବୁନାହାନ୍ତି। ମୁଁ କଣଟା ଭାବୁଛି ତମେ ଭାବିଲ? ମୁଁ କଣଟା ଭାବୁଛି? ଏ ଅରୁ ଭାଇ, ଗୋଟେ କଥା ଜାଣିଛ? କୋଉ କୋଉ କଥା? ଇରେ, ଆମ ରାଜ୍ୟ ସରକାର ବୁଝିଲ ନା, SSG ଗ୍ରୁପ ପାଇଁ 4,963 କୋଟି ଟଙ୍କା
ମଞ୍ଜୁର କରିଛନ୍ତି। କଣ୍ଟା ହେଇଗଲା ତୁ, କଣ୍ଟା ହେଇଗଲା ଆଲୋ ହେଇଲ। ଇରେ ଅରୁ ଭାଇ, ସତେ ତମେ କିଛି ବୁଝିପାରୁନ। କଣ ମତେ ବୁଝେଇକିରି କହୁନ। ସରକାର ଯୋଉ ଟଙ୍କା ମଞ୍ଜୁର କରିଛନ୍ତି ସେ ଟଙ୍କାରେ ତମ ଭାଉଜ ସରି ତମ ସ୍ତ୍ରୀ ଯୋଉ ଗ୍ରୁପରେ ଅଛନ୍ତି, ମାନେ ଏସ୍ ଏସ୍ ଜି ଗ୍ରୁପରେ, ପୁରା ପୁରୀ ଲାଲେ ଲାଲ, ପୁରା ମାଲେ ମାଲ। ବାସ୍ ଏଇ ଲୋଭ ଦେଖେଇକି ତ ଆଉ କ'ଣ, ତମ ସରକାର ମିଛ ପ୍ରଲୋଭନ ଦେଖେଇ, ମିଛ ଲୋଭ ଦେଖେଇ ଏ ସ୍ତ୍ରୀ ଲୋକମାନଙ୍କୁ ପୁରା ନଷ୍ଟ କରିସାରିଲେ। କ'ଣ ଆମେ ନଷ୍ଟ କଲୁ? ନାଇଁ ନାଇଁ, କ'ଣ ଆମେ ନଷ୍ଟ କଲୁ? ଏଇଭଳି ବା ନଷ୍ଟ କରୁଛ ମିଛ ପ୍ରତିଶ୍ରୁତି ଦେଇକିରି। ଭାଉଜ ତମକୁ ଏଇଟା ଭଲ ଲାଗୁଛି କଥା ଶୁଣି? ଦଉନ ଦୁଇ ଚାରିଟା ବଜେଇ ଦଉନ। କହିଲା ବେଳକୁ ଠକିରି ଯେ ମାରୁଛି। କହିଲ କ'ଣ ନଷ୍ଟ କରିଦେଲୁ? କ'ଣ ନଷ୍ଟ କଲୁ? ନାଇଁ କ'ଣ ନଷ୍ଟ କଲୁ? ଏଇଟା କ'ଣ ଚିହ୍ନ ବାଦାମ ଗଛ ନା? ଆମେ ମାଙ୍କଡ଼ ନା? ମୁଁ ସଣ ଭାବିଛ ପନିପରିବା ଭିତରେ ପଶିଗଲୁ? ଆଉ ସେମାନେ ତ ପଶୁଜନ୍ତୁ ନା, ସେମାନେ ଗୋଟାଏ ଛାଡ଼ି ଦେଇଥିବେ, ଜାଣିପାରିନଥିବେ। ଆଉ ହେଲେ ତମ ସରକାର ଘରେ ଘରେ ପଶି ସବୁ ସ୍ତ୍ରୀ ଲୋକମାନଙ୍କୁ ନଷ୍ଟ କରିସାରିଲାଣି। ଜାଣିଛ ଜାଣିଛ, ଆମ ଘରେ 8-10 ଦିନ ଖଣ୍ଡେ ହବ ଯଦି ଚୁଲି ଜଳିଥିବ କି ନାହିଁ ସିଏ ବି ସନ୍ଦେହ। ନାଇଁ ନାଇଁ, ବୁଝୁଛୁ ଟି? ବୁଝୁଛୁ ମୋ ଅବସ୍ଥା କ'ଣ ହେଲାଣି ଦେଖୁଛୁ ଟି? ଆଉ ତାହେଲେ ବଢ଼ିଆ, ଭାଉଜ ତାହେଲେ ବାହାରୁ ଖାଇବା ନେଇକି ଆଉଥିବ ନାଇଁ କି? ଏ ଏମିତି କରିକିରି ସବୁ ନେଇ ଯାଉଛୁ? ଯାହା କହ ତାହେଲେ ଅରେ, ତାହେଲେ ତୁ ପୁରା ଗ୍ୟାସରେ ରୋଷେଇ କରିବା ଶିଖି ଯାଇଥିବୁ। ନାଇଁ ରେ ନାଇଁ ରେ, ଏ ଢାବାରୁ ମଗେଇକିରି ମୁଁ ଖାଉଛି, ଢାବାରୁ ଖାଇ ଖାଇ। ତମେ ମଗେଇ ଖାଉଛ ନା ତମ ସ୍ତ୍ରୀ ମଗେଇକି ଖାଉଛନ୍ତି? ଆଉ ସିଏ ତ ତାର ସିଆଡ଼ୁ ଖାଇ ଦେଇକି ପଳେଇ ଯାଉଛି। ଆରେ ମୁଁ ମୋରି କଥା ପଡ଼ିଛି, ଢାବାରୁ ଖାଇ ଖାଇକିରି ମୋ ପାଇଲଛି ବାହାରି ପଡ଼ିଲାଣି। ତାପରେ ଇଏ ତ ଯୋଉ ଗୋଡ଼ ଛୋଟ ଆଉ ଅବସ୍ଥା ନାହିଁ। ହା ଅରୁ ଭାଇ, ଏ ରୋଜଗାର ଫୋଜଗାର କାହା ପାଇଁ? ଏ ସବୁ ପେଟ ପାଇଁ ନା? ତମେ ଯୋଉ ଚାଷୀ କାମ ଗୁଡା କରୁଥିଲ, ତମେ ତ ଚାଷୀ, ତମେ ଯୋଉ ଯାହା ସବୁ ଚାଷ କାମ କରୁଥିଲ ଏକୁଟିଆ ରୋଜଗାର କରୁଥିଲ? ଏବେ କିନ୍ତୁ ଭେରାଇଟି ବଡି, ପାମ୍ପଡ଼, ମାଳି, ଛତୁଆ, ଚୁଡ଼ା, କେତେ କେତେ ଶସ୍ତା। ଇରେ ଅରୁ ଭାଇ, ମୁଁ ରୋଜଗାର ସଂସ୍ଥା କଥା କହୁଛି, ମୁଁ କ'ଣ ଆଉ କେଉଁ ସଂସ୍ଥା ବିଷୟରେ କହିପାରିବି କି? ତୁ ଯୋଉ ସଂସ୍ଥା କଥା କହୁଛୁ ମୁଁ ସେଇ ସଂସ୍ଥା କଥା କହୁଛି ରେ ବବୁଲା। ଆରେ ଆୟଠୁ ବ୍ୟୟ ଅଧିକା ହେଇଗଲାଣି। ଆଗରୁ ତୋ ଭାଉଜ ବର୍ଷକୁ 2-3 ଘଣ୍ଟା ଶାଢ଼ୀରେ ତୋ ଭାଉଜ ଚଳି ଯାଉଥିଲା, ଏବେ 4-5 ଘଣ୍ଟା ନହେଲେ ମନ ଶାନ୍ତି ହଉନାହିଁ, ପୁଣି ମାସେ 2 ମାସରେ। ଆଗେ ତୋ ଭାଉଜ ଘରେ ଥିଲା, କାହା ସହିତ ତୁଳନା କରୁନଥିଲ, ଏବେ ତୁ ଚାରିଆଡ଼େ ବୁଲିଲାଣି, ସବୁ ତୁକୁ ଦେଖିଦଉଛି, ସମେତେ କେମିତି କ'ଣ ଯାଉଛନ୍ତି ସେ ଅନୁସାରେ ସେ ଯାଉଛି ଗଲା, ବ୍ୟୟ ତ ଏଇଠି ମୋର ବଢ଼ିଲା ନା। ମଝିରେ ମଝିରେ ଏମିତି ତୋ ଭାଉଜର ରୋଗ ହେଉଛି ଯେ ମାଆନ୍ତି ଘର ତାଙ୍କର ଗୋଟେ ପାଟ ଶାଢ଼ୀ ଆଣିଥିଲେ, ଇଏ କହୁଛି ମୋର ସେଇଭଳିଆ ଗୋଟେ ଶାଢ଼ୀ ଦରକାର। ଆଉ ନାଲି ଘରର ପାଟ ଶାଢ଼ୀ ଖଣ୍ଡେ ତାଙ୍କ ବୋଉ ପିନ୍ଧିଲେ। ଭାଉଜ ତମେ ତ ଏ କଥା କହିନ ପାଟ ଶାଢ଼ୀ ଯାଉଛି ଭାଉଜ ତମ ପାଟ ଶାଢ଼ୀ ଦରକାର, ତମେ ଯେମିତି କହିବ ମୁଁ ଦେବି ହେଲା। ଆରେ ଖାଲି କ'ଣ ପାଟ ଶାଢ଼ୀ ଉପରେ ରହିଲା? ଆଉ ଆରେ ଯାଉଥିଲା ବାଟରେ ସେ ପ୍ରଶାନ୍ତ ବାବୁ ଘର ହଉଥିଲା ମାଛ, ସେ ବାସନାଟା ନାକରେ ବାଜିଗଲା, ବଡ଼ାଜିକି ନାଇଲା କଲା ତା ମାଛ ହବ ବୋଲି, ଆମର ମଟନ ହବ ସେଦିନ ମଟନ କରିକିରି ଖାଇଲା, ଦେଖେ କେତେ ଜିଦି ତାର ହାତ ତ ଖାଲି ବଢି ଯାଉଛି। ଆଉ ଏ ନାଟ କଲେ କ'ଣ ହବ, ଏପଟେ ପୁରା ପାଉଡର ବୁକେଇ ଯାଉଛି। ଏ ଆମ ସରକାରକୁ ଦୋଷ ଦଉଛି, ଆଉ ସବୁ ମୂଳରେ ନାଟର ଗୋବର୍ଦ୍ଧନ ତମ ସରକାର। ଅରୁ ଭାଇ, ସେମିତି କଥାବାର୍ତ୍ତା କରିବନି, ତମେ ଆମ ସରକାରକୁ ଦୋଷ ଦେଇପାରିବନି। ଆମ ସରକାରଙ୍କ ଶକ୍ତି ନାରୀ ଶକ୍ତି, ଏଇଥିପାଇଁ ତ ଆମ ସରକାର ଏବେ ଆଗରେ ଅଛନ୍ତି, କାହିଁକି ନା ଆମ ସରକାର ଗୋଟିଏ କଥା କୁହନ୍ତି, ଯୋଉଠି ନାରୀକୁ ସମ୍ମାନ ଅଛି ସେଠି ସବୁ ଅଛି। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ଥାଉ ଥାଉ, ସେ ଶକ୍ତି ସେଇଠି ଥାଉ, ତୋ ଶକ୍ତି ତୋ ଭିତରେ ରଖିଥା, ପୁରା ଶକ୍ତି ନାରୀ ଶକ୍ତି। ଆଉ ଜଣେ ତ ଥିଲେ ରାଜା ରାମମୋହନ ରାୟ, ଆଉ ତାପରେ ତ ତମ ସରକାର କାଇ ସେଟା ନେଟେ ହେଇ ପଡ଼ୁଥିବା। ଭାଉଜ ପ୍ରେମ ଉଛୁଳୁଛି। ଏ ଅରୁ ଭାଇ, ସେମିତି କଥାବାର୍ତ୍ତା କରିବନି, ସେମିତି ରୋଲ କାଢ଼ିବନି।
ଏ ବାବୁଲା ହଉଛି ଓଡ଼ିଶାର ୱାନ୍ ପିସି ଟୋକା, ସରକାରୀ ଦଳୀୟ ଟୋକା। ଗେଲାରେ ମୋତେ ଡାକନ୍ତି ବାବୁଲା ଜେନା, ସର୍ଟ ଫର୍ମରେ ବାବୁଲା। ହେଲେ କ'ଣ ହବ, ବାବୁଲାର ବୁଝିବା ଘର ଟିକିଏ ଢିଲା। ହଁ।